ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2024 ମସିହା ନଭେମ୍ବର ମାସରେ ତୁଳା ରାଶିର ଫଳାଫଳ କିପରି ରହିବ। ମାସ ଆରମ୍ଭରୁ ରବିଙ୍କର ଚଳନ ଆପଣଙ୍କ ରାଶିରେ ରହିବ। ମାସର ଦ୍ୱିତୀୟାର୍ଦ୍ଧ ନଭେମ୍ବର ମାସ 16 ତାରିଖ ଠାରୁ ରବି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଆପଣଙ୍କର 10ମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର 8ମ ସ୍ଥାନରେ ଚଳନ କରିବେ। ଶୁକ୍ରଙ୍କର ଚଳନ ମାସ ଆରମ୍ଭରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିବ। ଶୁକ୍ର 7 ତାରିଖ ଠାରୁ ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ଆପଣଙ୍କର 5ମ ସ୍ଥାନରେ ଚଳନ କରିବେ। 15 ତାରିଖ ଠାରୁ ଶନି ବକ୍ରିରୁ ମାର୍ଗୀ ହୋଇଯିବେ। ରାହୁଙ୍କର ଚଳନ ମାସ ସାରା ଆପଣଙ୍କର 6ଷ୍ଠ ସ୍ଥାନରେ ରହିବ। କେତୁଙ୍କର ଚଳନ ମାସ ସାରା ଆପଣଙ୍କର 12ଶ ସ୍ଥାନରେ ରହିବ। ଏ ମାସରେ ଅନେକ ପରିବର୍ତ୍ତନ ରହିଛି, କିଛିଟା ଦିଗରେ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ପରିଶ୍ରମ ଯେମିତି ରହିବ ସେମିତି ଏ ମାସରେ ଆପଣ ସଫଳ ହୋଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ। ଦେହପା ବେଳେବେଳେ ଖରାପ ହେବାର ସମ୍ଭାବନା ରହିଛି। ଆପଣଙ୍କ ରାଶିରେ ରବିଙ୍କର ଚଳନ ରହିବ ଏବଂ ରବି ନିଚ ରାଶିରେ ତୁଳା ରାଶିରେ ରହୁଥିବାରୁ ମୁଣ୍ଡଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ବୃହସ୍ପତି ମଧ୍ୟ 8ମ ସ୍ଥାନରେ ରହୁଥିବାରୁ ଯେଉଁମାନଙ୍କର ମଧୁମେହ ରୋଗ ରହିଛି, ଯେଉଁମାନଙ୍କର ପେଟଜନିତ ପୀଡ଼ା ଲିଭରଜନିତ ସମସ୍ୟା ରହିଛି, ସେମାନେ ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ କରାଇ ନେବା ଆବଶ୍ୟକ। ଅନ୍ୟଥା ରୋଗ ବ୍ୟାଧି ଉପରେ ଆପଣଙ୍କର ନିୟନ୍ତ୍ରଣ ଆସିବ। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ଏ ମାସରେ ମିଳିବାର ସମ୍ଭାବନା ରହିଛି। ସନ୍ତାନମାନେ ତାଙ୍କ କ୍ୟାରିଅରରେ ଧୀରେ ଧୀରେ ଉନ୍ନତି ଲାଭ କରିବେ ଏବଂ ଶନିଦେବ ଯିଏକି ଆପଣଙ୍କର ଚତୁର୍ଥ ପଞ୍ଚମ ଭାବର ଅଧିପତି 15 ତାରିଖ ଠାରୁ ମାର୍ଗୀ ହୋଇଯିବେ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟରେ ଧୀରେ ଧୀରେ ଆଗକୁ ଆରୋଗ୍ୟତା ଲାଭ ହେବାର ସମ୍ଭାବନା ଏହା ବଢ଼ାଇବ। 6ଷ୍ଠ ସ୍ଥାନରେ ରାହୁ ଆପଣଙ୍କୁ ବିଭିନ୍ନ କୋର୍ଟ କେସ୍ ଇତ୍ୟାଦି ବିବାଦରୁ ମଧ୍ୟ ଧୀରେ ଧୀରେ ମୁକ୍ତି ଲାଭ ମଧ୍ୟ କରାଇବ। ଦର୍ଶକ ବନ୍ଧୁ, ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟ ସାମାନ୍ୟତମ ରହିବ। ପିତାଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ନୂତନ ଗର୍ଭଧାରଣ କରିବା ପାଇଁ ଯଦି ଚାହୁଁଛନ୍ତି 15 ତାରିଖ ପରଠାରୁ ଶୁଭ ଫଳଗୁଡ଼ିକ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର କ୍ୟାରିଅର କିପରି ରହିବ, ଚାକିରି ବାକିରି ଆର୍ଥିକ କ୍ଷେତ୍ର କିପରି ରହିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆର୍ଥିକ କ୍ଷେତ୍ରରେ ଦେଖିବା, ଏ ମାସରେ ଭଲ ରୋଜଗାର ଆପଣ ପାଇପାରନ୍ତି। ଯେହେତୁ ଆପଣଙ୍କର ଧନ ଭାବର ଗ୍ରହ ରବି ଆପଣଙ୍କ ରାଶିରେ ଚଳନ କରିବେ ଏବଂ ଧନ ସ୍ଥାନରେ ଚଳନ କରିବେ, କିନ୍ତୁ ବୁଧ ବ୍ୟାଧିପତି ମଧ୍ୟ ଆପଣଙ୍କର ଧନ ସ୍ଥାନରେ ରହୁଥିବାରୁ ଭଲ ରୋଜଗାର ହେଲେ ମଧ୍ୟ ଖର୍ଚ୍ଚ ବୃଦ୍ଧି ବିଭିନ୍ନ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। କୁଟୁମ୍ବଜନଙ୍କ ପିଛରେ ଅନେକ କାର୍ଯ୍ୟ ମଧ୍ୟ କରି ସେଥିରେ ଆପଣ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ଘରୋଇ କାର୍ଯ୍ୟକୁ ନେଇ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ଏ ମାସରେ ଅଧିକ ରହିଛି। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି ସେମାନେ ମିଶ୍ରିତ ଶୁଭ ଫଳଗୁଡ଼ିକ ପ୍ରାପ୍ତି କରିବେ। କୌଣସି ଶୁଭ କାର୍ଯ୍ୟରେ ଆପଣ ଯୋଗଦାନ ଏ ମାସରେ ମଧ୍ୟ ଦେଇପାରନ୍ତି। ଏ ମାସରେ ଆପଣଙ୍କର ପରିଶ୍ରମ ମଧ୍ୟ ଭଲ ରହିବ। ଆପଣଙ୍କର ରାଶିର ଅଧିପତି ଶୁକ୍ର ତୃତୀୟ ସ୍ଥାନରେ 7 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଚଳନ କରିବେ, ଯାହାଫଳରେ କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବଢ଼ିଯିବ। ଆପଣ ଲୋକମାନଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରି ନିଜ କାର୍ଯ୍ୟକୁ ଠିକ୍ ସମୟରେ ସମ୍ପାଦିତ କରିବା ପାଇଁ ଚେଷ୍ଟା ମଧ୍ୟ କରିବେ। ସାଙ୍ଗସାଥୀଙ୍କ ସହିତ ସମ୍ପର୍କ ଧୀରେ ଧୀରେ ଅଧିକ ନିବିଡ଼ ହେବାର ଲାଗିବ। ଏହା ସହିତ ଆପଣ ଛୋଟ ମୋଟ ସ୍ଥାନକୁ ଏ ମାସରେ ଅଧିକ ଯାତ୍ରା ମଧ୍ୟ କରିପାରନ୍ତି। ନୃତ୍ୟ ସଙ୍ଗୀତ କଳା କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ଲେଖାଲେଖି କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସେମାନେ ଭଲ ଶୁଭ ଫଳଗୁଡ଼ିକ କ୍ୟାରିଅର କ୍ଷେତ୍ରରେ ଏ ମାସରେ ମଧ୍ୟ ପାଇପାରନ୍ତି। କିନ୍ତୁ କାମର ଚାପ ଅନେକ ସମୟରେ ଆପଣ ପରିଲକ୍ଷିତ କରିବେ, ଯେହେତୁ ଆପଣଙ୍କର କର୍ମ ଭାବରେ ମଙ୍ଗଳ ନିଚସ୍ଥ ହୋଇ ଚଳନ କରିବେ। 20 ଡିଗ୍ରୀ ପର୍ଯ୍ୟନ୍ତ ମଙ୍ଗଳ କର୍କଟ ରାଶିରେ ନିଚରେ ରୁହନ୍ତି। ନିଚ ଭଙ୍ଗ ରାଜଯୋଗ ସେ ପ୍ରଦାନ କରୁନାହାନ୍ତି, ଯାହାଫଳରେ ଅଧିକ ପରିଶ୍ରମ କର୍ମକ୍ଷେତ୍ରରେ ଲାଗି ରହିବାର ସମ୍ଭାବନା ରହିଛି। କ୍ୟାରିଅରରେ ଯଦି ଅଦଳ ବଦଳ କରିବା ପାଇଁ ଚାହୁଁଛନ୍ତି, 7 ତାରିଖ ପରଠାରୁ ଆପଣ ନିଜ କ୍ୟାରିଅରରେ ମଧ୍ୟ ପରିବର୍ତ୍ତନ କରିପାରିବେ। ଭାଗ୍ୟ ଅବଶ୍ୟ ଆପଣଙ୍କ ପାଇଁ ଭଲ ରହିବ ଏବଂ ପିତାଙ୍କର ସହଯୋଗ ମଧ୍ୟ ଆପଣଙ୍କ ଜୀବନରେ ଏ ମାସରେ ପ୍ରାପ୍ତି ହେବାର ସମ୍ଭାବନା ରହିଛି, ଯାହାଫଳରେ ନିଜର ଆର୍ଥିକ କ୍ଷେତ୍ରରେ ଆପଣ ମଧ୍ୟ ଉନ୍ନତି ଆଣିପାରିବେ। ଯେଉଁମାନେ ବିଶେଷ କରି ପୁଲିସ ବିଭାଗରେ ରହିଛନ୍ତି, ମେଡ଼ିକାଲ କ୍ଷେତ୍ରରେ କାର୍ଯ୍ୟରତ ରହିଛନ୍ତି, ଫାୟାର ଡିପାର୍ଟମେଣ୍ଟରେ କାର୍ଯ୍ୟରତ ରହିଛନ୍ତି, ଯେଉଁମାନେ IT ସେକ୍ଟରରେ କାର୍ଯ୍ୟରତ ରହିଛନ୍ତି, ଜମିବାଡ଼ିର କାର୍ଯ୍ୟ କରୁଛନ୍ତି, ସେମାନେ ଏ ମାସରେ ଠିକ୍ଠାକ୍ କାର୍ଯ୍ୟ କଲେ ମଧ୍ୟ ଅଧିକ କାମର ଚାପ ଯୋଗୁଁ ସେମାନେ ଅଧିକ ମାନସିକ ଅଶାନ୍ତି ମଧ୍ୟ ବେଳେବେଳେ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ସରକାରୀ ବେସରକାରୀ କ୍ଷେତ୍ରରେ ମିଶାମିଶି ଶୁଭଫଳ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି, ତେଣୁ ଏ ମାସଟି ଆପଣଙ୍କ ପାଇଁ କିଛିଟା ରୋଜଗାର ଭଲ ଆଣିଦେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆପଣଙ୍କର 7ମ ଭାବର ଗ୍ରହ ମଙ୍ଗଳ ଅଟନ୍ତି ଏବଂ ବ୍ୟବସାୟ ବାଣିଜ୍ୟକୁ ନିୟନ୍ତ୍ରଣ କରନ୍ତି ବୁଧ। ମଙ୍ଗଳ ନିଚସ୍ଥ ରହିବେ, ବୁଧ ଶୁଭରେ ରହୁଥିବାରୁ ଏ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମିଶ୍ରିତ ଶୁଭ ଫଳଗୁଡ଼ିକ ପ୍ରାପ୍ତି କରିବେ, କିନ୍ତୁ
କାରବାର କ୍ଷେତ୍ରରେ ଉନ୍ନତି ଲାଭ ହେବ, ପାର୍ଟନରସିପ୍ରେ କୌଣସି ନୂଆ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆପଣ ଏହି ସମୟରେ କରନ୍ତୁ ଆଉ ନାହିଁ ଛୋଟ ମୋଟ ସ୍ଥାନକୁ ଯାତ୍ରା କରି ଆପଣ ନିଜର ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟଗୁଡ଼ିକ ବୃଦ୍ଧି ମଧ୍ୟ କରିପାରିବେ। କିଣା ବିକା କ୍ଷେତ୍ରରେ ଆପଣ ମଧ୍ୟ ଅଗ୍ରଗତି ଲାଭ କରିବାର ସମ୍ଭାବନା ଏ ମାସରେ ରହିଛି। ଋଣ ଜନିତ କାର୍ଯ୍ୟକ୍ଷେତ୍ରରୁ ଧୀରେ ଧୀରେ ଆଗକୁ ମୁକ୍ତି ପାଇବାର ସମ୍ଭାବନା ରହିଛି, କିନ୍ତୁ ଯେହେତୁ ବୃହସ୍ପତି ବର୍ତ୍ତମାନ ବକ୍ରି ହୋଇଯାଇଛନ୍ତି ବିଳମ୍ବ ହୋଇପାରେ ସେସବୁ କାର୍ଯ୍ୟ ଗୁଡ଼ିକ। ଅଧିକ ଋଣ ଆପଣ ନିଅନ୍ତୁ ନାହିଁ, ଟଙ୍କାକୁ ଠିକ୍ ବାଟରେ ନିବେଶ କରିବା ପାଇଁ ବ୍ୟବସାୟ ବାଣିଜ୍ୟରେ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି କୌଣସି ଚାକିରି ବାକିରି କରିବା ପାଇଁ, ସେମାନେ 16 ତାରିଖ ପରଠାରୁ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ବହୁତ ସଫଳତା ମଧ୍ୟ ପାଇପାରନ୍ତି, କାରଣ 16 ତାରିଖ ପରଠାରୁ ରବିଙ୍କ ସହିତ ବୁଧଙ୍କର ଯୋଗ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିବ। ବୁଧ ମଧ୍ୟ ବାଣୀ ସ୍ଥାନରେ ରହିଲେ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ଟାକୁ ବହୁତ ଭଲ ଭାବରେ ବୃଦ୍ଧି କରିଥାନ୍ତି। ତେଣୁ ବାଣୀଜନିତ କାର୍ଯ୍ୟକ୍ଷେତ୍ରରେ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ସୁଫଳ ଗୁଡ଼ିକ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଏ ମାସରେ ରବି ସୁଧି କି ଗୁରୁ ସୁଧି ଆପଣଙ୍କ ରାଶିରେ ରହିବ ନାହିଁ, ତେଣୁ ଏ ମାସଟି ସେତେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ଅନୁକୂଳ ରହିବ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ ଆସନ୍ତୁ ଜାଣିବା। ବିଦ୍ୟାର୍ଥୀମାନେ ଆପଣଙ୍କର ପଞ୍ଚମ ଭାବର ଗ୍ରହ ଶନି ବକ୍ରିରୁ ମାର୍ଗୀ 15 ତାରିଖ ଠାରୁ ହୋଇଯିବେ, ଯାହାଫଳରେ ଧୀରେ ଧୀରେ ପାଠପଢ଼ାର ପ୍ରେସର ଗୁଡ଼ିକ କମିବ। ଆପଣ ଲେଖାଲେଖି କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ, କଳା ସାହିତ୍ୟ ଇତ୍ୟାଦି କ୍ଷେତ୍ରରେ ଭଲ ପ୍ରଦର୍ଶନ ମଧ୍ୟ ଆଗକୁ କରିପାରନ୍ତି। ଯେଉଁମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ରହିଛି ସେମାନେ ଧୀରେ ଧୀରେ 15 ତାରିଖ ପରଠାରୁ ଅଧିକ ସୁଫଳ ଗୁଡ଼ିକ ପାଇପାରନ୍ତି। ତଥାପି ଏହି ସମୟରେ ବୃହସ୍ପତି ଅଶୁଭରେ ରହୁଛନ୍ତି, ତେଣୁ ପାଠପଢ଼ାରେ ଅଧିକ ମନ ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନରେ ମିଶ୍ରିତ ସୁଫଳ ମିଳିପାରେ। ମଙ୍ଗଳ ନିଚସ୍ତ ରହୁଥିବାରୁ ଜୀବନସାଥୀଙ୍କୁ ନେଇ ଚିନ୍ତା ଟିକେ ଲାଗି ରହିବ, କିନ୍ତୁ ପାରିବାରିକ ଜୀବନରେ ସମସ୍ୟା ଅଳ୍ପ ବହୁତ ଯାହା ପୂର୍ବରୁ ଲାଗି ରହୁଥିଲା ତାହା ଧୀରେ ଧୀରେ ଆଗକୁ କମିଯିବ। କାମର ଚାପ ଟିକେ ରହିବ, ଯାହାଫଳରେ ମାନସିକ ଅଶାନ୍ତି ଆପଣ ଅନେକ ସମୟରେ ପାଇପାରନ୍ତି। ତେଣୁ ପରିବାରର ସହଯୋଗ ଆପଣଙ୍କୁ ଭଲ ଭାବରେ ମିଳିବା ଆବଶ୍ୟକ। ପରିବାର ଆପଣଙ୍କୁ ସହଯୋଗ କଲେ ଆପଣ ବିଭିନ୍ନ କ୍ଷେତ୍ରରେ ଆଗକୁ ମଧ୍ୟ ବଢ଼ିବେ। ଆପଣଙ୍କର ଜୀବନସାଥୀଙ୍କର ସହଯୋଗ ଏ ମାସରେ ସେମିତି ବଡ଼ ଧରଣର ନ ରହିପାରେ, ତେଣୁ ଆପଣ ନିଜ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ସର୍ବଦା ଚେଷ୍ଟିତ ରହିବା ଆବଶ୍ୟକ। ଦାମ୍ପତ୍ୟ ଜୀବନରେ ପରସ୍ପର ଭିତରେ ଭଲ ବୁଝାମଣା ରଖି ଆଗକୁ ବଢ଼ନ୍ତୁ। ଦର୍ଶକ ବନ୍ଧୁ ଏହି ସମୟରେ ଆପଣ ଯଦି କୌଣସି ଯାନବାହନ ଇତ୍ୟାଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଜମିବାଡ଼ି କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଟିକେ ଅଧିକ ଲାଗି ରହିବାର ସମ୍ଭାବନା ରହିଛି। ପୁରାତନ ଗୃହର କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ, ନୂତନ ଗୃହ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ରହିବ ନାହିଁ। କୌଣସି କିଣାକିଣି କ୍ଷେତ୍ରରେ, ବୁଲାବୁଲି କ୍ଷେତ୍ରରେ, ଛୋଟମୋଟ ସ୍ଥାନକୁ ଯାତ୍ରା କ୍ଷେତ୍ରରେ ଶୁକ୍ର ଆପଣଙ୍କୁ 7 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ସୁଫଳ ଗୁଡ଼ିକ ପ୍ରଦାନ କରିବେ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି ଏ ମାସଟି କୌଣସି ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଶୁଭପ୍ରଦ ମଧ୍ୟ ରହିବ, କିନ୍ତୁ ଗାଡ଼ି ଘୋଡ଼ା ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ସ୍ୱାସ୍ଥ୍ୟର ଯତ୍ନ ଆପଣ ନେଇ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ପ୍ରେମର ସ୍ଥିତି ଯଦି ଦେଖିବା, ପଞ୍ଚମରେ ଶନିଙ୍କର ଚଳନ ରହୁଛି, ଶୁକ୍ର ତୃତୀୟରେ ରହୁଥିବାରୁ ସୋସିଆଲ ମିଡ଼ିଆରେ ପ୍ରେମର ସମ୍ପର୍କ ଗୁଡ଼ିକ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଯଦି କାହାକୁ ପ୍ରପୋଜ୍ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମ 15 ଦିନ ଆପଣଙ୍କ ପାଇଁ ସେତେ ଶୁଭପ୍ରଦ ରହିବ ନାହିଁ। 15 ତାରିଖ ପରଠାରୁ ଶନି ବକ୍ରିରୁ ମାର୍ଗୀ ହୋଇଗଲା ପରେ ଆପଣ ନିଜର ପ୍ରେମର ସ୍ଥିତିକୁ ଜାହିର ମଧ୍ୟ କରିପାରିବେ, ଆଗାମୀ ଦିନରେ ତାକୁ ମଧ୍ୟ ବିବାହର ରୂପ ମଧ୍ୟ ଦେଇପାରନ୍ତି। ଦର୍ଶକ ବନ୍ଧୁ ଏ ମାସଟି ଆପଣଙ୍କ ପାଇଁ କର୍ମମୟ ଜୀବନରେ ଚାପ ପରିଲକ୍ଷିତ କରାଇବ। ଆର୍ଥିକ ସ୍ଥିତି ଯଦି ଦେଖିବା, ରୋଜଗାର କିଛି ବଢ଼ିପାରେ, କିନ୍ତୁ ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ସବୁ ସମୟରେ ରହିବ ନାହିଁ। ଦାମ୍ପତ୍ୟ ଜୀବନକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ବ୍ୟବସାୟ ବାଣିଜ୍ୟରେ କାରବାର କ୍ଷେତ୍ରରେ ଉନ୍ନତି ଲାଭ ହେବ, ଅଧିକ ନିବେଶ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମିଶ୍ରିତ ସୁଫଳ ଗୁଡ଼ିକ ପାଇପାରନ୍ତି। ଦର୍ଶକ ବନ୍ଧୁ ଆସନ୍ତୁ ଜାଣିବା ପ୍ରତିକାର କ'ଣ କରିବେ ଏ ମାସରେ। ରବି ଅଶୁଭରେ ରହୁଥିବାରୁ ସୂର୍ଯ୍ୟ ନମସ୍କାର ପ୍ରତ୍ୟେକ ଦିନ କରନ୍ତୁ, ଆଦିତ୍ୟ ହୃଦୟ ସୋତମ ପାଠ କରନ୍ତୁ। ସଂକ୍ରାନ୍ତି କିମ୍ବା ରବିବାର ଦିନ ଆପଣ ଗ୍ରହ ବିପ୍ରଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଗୁଡ଼ ଗହମ ଲାଲ ବସ୍ତ୍ର ଦାନ ଦେଇଦିଅନ୍ତୁ। ପାତି ମାଙ୍କଡ଼କୁ ମିଠା ସହିତ ରୁଟି କିମ୍ବା ଗୁଡ଼ ସହିତ ରୁଟି ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ମଧ୍ୟ ଦୂରୀକରଣ ହେବ। ଏବଂ ଏହି ସମୟରେ ମଙ୍ଗଳ ମଧ୍ୟ ନିଚସ୍ତ ହୋଇ ଚଳନ କରୁଥିବାରୁ ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ, ଶ୍ରୀ ହନୁମାନଙ୍କର ଦର୍ଶନ କରନ୍ତୁ, ଚାଳିଶା ଟିକେ ପାଠ କରନ୍ତୁ, ଓମ୍ ନମଃ ଭଗବତେ ବାସୁଦେବାୟ ମନ୍ତ୍ର ଏବଂ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ ଏ ତ ଥିଲା ତୁଳାରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ, କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହୋଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।